ନମସ୍କାର ଜୟ ଜଗନ୍ନାଥ ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ବେଲା ବସ୍ଷ୍ଟାଣ୍ଡ ନିକଟରେ ଭାରସାମ୍ୟରେ ରାସ୍ତା ଚଳକୁ ଓଲଟିଲା ଟ୍ରକ୍ ଚାଳକ ଆହତ ସୂଚନା ମୁତାବକ ଜାମସାଳା ପଟୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ବେଳେ କୌଣସି କାରଣଗ୍ରସ୍ତ ବାରସାମ୍ୟ ହରାଇ ବେଲା ବନ୍ଦ ଷ୍ଟାଣ୍ଡ ନିକଟରେ ରାସ୍ତା ତଳକୁ ଓଲଟି ପଡ଼ିଥିଲା ଫଳରେ ଚାଳକ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ଝାରପଖରିଆ ଧାଙ୍ଗୁଡ଼ି ସହଠାରେ ଧାନ ମଣ୍ଡି ଉଦ୍ଘାଟନ କଲେ ଜିଲ୍ଲାପାଳ ମୟୂରଭଞ୍ଜ ଜିଲ୍ଲା ବ୍ଲକମାନଙ୍କରେ ରବି ଋତୁରେ ଧାନ କିଣା ନିମନ୍ତେ ପର୍ଯ୍ୟାୟକ୍ରମେ ଧାନ ମଣ୍ଡି ଖୋଲିବାକୁ ଥିବାବେଳେ सारसकणा ब्लक शेरसाला अधीनस्थ धाङ्ग्रीसा ठारे धान को जिल्लापा विनीत भरदा अनुष्ठानिक भावे उद्घाटन गरिन्छ अवसर जिल्ला आरक्षी अधिकक हृषिकेश ज्ञान्धेव खेलाडी धाङडिसा ग्राम पञ्चायत सरपञ्च लकेश्वर नायक जिल्ला मुख्य अधिकारी अधिक सेठी अतिरिक्त जगाण अधिकारी चैतन्य आडम्ब सारसकणा तहसलदार विनोद कुमार कार्जी विडिओ गीता मुर्मु प्रमुख उपस्थित लेबि ऋतुले धान बिक्री गर्न निमन्ते ଛୟାଅଶୀ ଜଣ ଚାଷୀ ପଞ୍ଜିକୃତ ହୋଇଥିବା ବେଳେ ପ୍ରଥମ ଦିନରେ ଶହେ ବାର କୁଇଣ୍ଟାଲ ଆଠ କିଲୋ ଧାନ କ୍ରୟ କରାଯାଇଥିବାର ଜଣାଯାଇଛି ପରବର୍ତ୍ତୀ ଖବର କରଞ୍ଜିଆ ସ୍ଥାନୀୟ ସ୍ୱୟଂଶାସ୍ତ ମହାବିଦ୍ୟାଳୟଠାରେ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ ସୂଚନା ଦେଲେ ଅଧ୍ୟକ୍ଷ ଆଦିବାସୀ ଅଧୁଷ୍ଠିତ ପାଞ୍ଚବିଢ଼ି ଉପଖଣ୍ଡର ଏକମାତ୍ର ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଚଳିତ ଶିକ୍ଷାବର୍ଷଠାରୁ ପ୍ରଥମ ଥର ପାଇଁ ସ୍ନାତକୋତ୍ତର ପାଠ୍ୟକ୍ରମ ଖୋଲିବାକୁ ଯାଉଥିବାରୁ ଆଜି ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗେଶ୍ୱର ମହାନ୍ତ ସୂଚନା ଦେଇଛନ୍ତି ଏଠାରେ ଦୁଇଗୋଟି ବିଭାଗ ଇଂରାଜୀ ବିଭାଗ ଓ ଇତିହାସ ବିଭାଗର ସ୍ନାତକୋତ୍ତର ଶିକ୍ଷା ଆରମ୍ଭ ହେବ ତେବେ ମହାବିଦ୍ୟାଳୟ ସ୍ନାତକୋତ୍ତର ଶିକ୍ଷା କରିବାକୁ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାନ୍ତ ଓ ପରିଚାଳନା କମିଟି ଏହାକୁ ଗୁରୁତ୍ୱର ସହକାରେ ନେଇ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ ରାଜ୍ୟ ସରକାରଙ୍କର ଅନୁମୋଦକ୍ରମେ ଚଳିତ ଶିକ୍ଷାବର୍ଷଠାରୁ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ସ୍ନାତକୋତ୍ତର ଶିକ୍ଷା ଖୋଲିବାକୁ ବାଲେଶ୍ୱର ରିଜିଓନାଲ୍ ଡାଇରେକ୍ଟର ଅଫ୍ ଏଜୁକେସନ୍ ପକ୍ଷରୁ ନିର୍ଦ୍ଦେଶପତ୍ର ଆସିବାରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାନ୍ତ ସୂଚନା ଦେଇଛନ୍ତି ଅଞ୍ଚଳରେ ଶିକ୍ଷାବିତ୍ମାନେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ପାଇଁ ସାଧୁବାଦ ଜଣାଇଛନ୍ତି ଏଥିପାଇଁ ଉପଖଣ୍ଡର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିବାକୁ ଯାଇଛି ପରବର୍ତ୍ତୀ ଖବର ପାଟନା ସାହାରେ ଗଛ ବିଦ୍ୟୁତ୍ ଖୁଣ୍ଟ ପଡ଼ିବାରୁ ବିଦ୍ୟୁତ୍ ସରବରାହ ଠପ୍ କରଞ୍ଜିଆ ବ୍ଲକ ଅନ୍ତର୍ଗତ ବିଶିପୁର ଗ୍ରାମରେ ବିଳମ୍ବିତ ରାତିରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଢଳି ପଡ଼ିଥିବା ଦେଖିବାକୁ ମିଳିଛି ଗ୍ରାମରେ ରାମଙ୍କ ଘର ନିକଟରେ ଥିବା ଏକ ଗଛ ତାଙ୍କ ଘର ଉପରେ ପଡ଼ିଯାଇଥିଲା ତେବେ ସୌଭାଗ୍ୟବସ୍ତ ଏହି ଦୁର୍ଘଟଣାରେ କାହାରି କିଛି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ବିଦ୍ୟୁତ୍ ଖୁଣ୍ଟ ପଡ଼ିଯିବାରୁ ରାସ୍ତାରେ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିଲା ପରବର୍ତ୍ତୀ ଖବର ଶିମିଳପାଳ ଅଭୟାରଣ୍ୟର ଶିକାରୀ ଗିରଫ ମାରଣାସ୍ତର ଜବତ ମୟୂରଭଞ୍ଜ ଜିଲ୍ଲା ଶିମିଳପାଳ ଅଭୟାରଣ୍ୟର ପାଦେଶ୍ୱର ଅଞ୍ଚଳରେ ଜଣେ ଶିକାରୀ ଗିରଫ ହୋଇଛି ଶିମିଳପାଳ ବାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଡିଭିଜନ ଅନ୍ତର୍ଗତ ଡୁକୁରା ରେଞ୍ଜ ବହଳଦାପ ବିଟ୍ ଅଞ୍ଚଳରେ ଜଣେ ଶିକାରୀଙ୍କୁ ବିଳମ୍ବିତ ରାତିରେ ବନ ବିଭାଗ ଗିରଫ କରିଛି ଗିରଫ ଶିକାରୀ ଜଣକ ହେଲେ ବହଳଦା ଗ୍ରାମର ବଡ଼ଗୁରାଜ ସିଂଙ୍କର ପୁଅ ଧନୁ ସିଂ ତାଙ୍କ ନିକଟରୁ ଧନୁ ତୀର ଦିଆସିଲକାଠି ଓ ଗୋଟିଏ ଟର୍ଚ୍ଚ ଲାଇଟ୍ ଜବତ କରାଯାଇଛି ବନ୍ୟଜନ୍ତୁ ଶିକାର ପାଇଁ ଶିମିଳପାଳ ଅଭୟାରଣ୍ୟରେ ପ୍ରବେଶ ସମୟରେ ତାଙ୍କୁ ଗିରଫ କରାଯାଇଥିଲା ଗିରଫ ଶିକାରୀଙ୍କୁ ମଙ୍ଗଳବାର କୋର୍ଟ ଚାଳଣ କରାଯାଇଛି ସୂଚନା ଦେଇଛନ୍ତି ବାରିପଦାସ୍ଥ ବାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ପରବର୍ତ୍ତୀ ଖବର ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ବିଦ୍ୟୁତ୍ କାଟର ବିଭ୍ରାଟ ଘଟଣା ଉଣେଇଶ ପରିବର୍ତ୍ତେ ବାଇଶ ତାରିଖରେ ମୟୂରଭଞ୍ଜ ବନ୍ଦ ଡାକରା ଦେଲା ଭାଜପା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ନଅ ମିନିଟ୍ ଧରି ବିଦ୍ୟୁତ୍ ବିଭ୍ରାଟ ଘଟଣାରେ ପ୍ରତିବାଦ କରିଛି ବିଜେପି ବିଜେପି ପକ୍ଷରୁ ଉଣେଇଶ ତାରିଖ ଦିନ ବାର ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ଏହାକୁ ପରିବର୍ତ୍ତନ କରି ଆସନ୍ତା ବାଇଶ ତାରିଖ ଦିନ ବାର ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି ଏ ନେଇ ମଙ୍ଗଳବାର ବାରିପଦା ଠାରେ ବିଜେପି ପକ୍ଷରୁ ପ୍ରେସ୍ ବିବୃତ୍ତି ଜରିଆରେ ଜଣାଇ ଦିଆଯାଇଛି ପରବର୍ତ୍ତୀ ଖବର ଉପଦେଷ୍ଟା ନିଶା ନିବାରଣ କେନ୍ଦ୍ରର ଅନ୍ତବାସୀଙ୍କୁ ମାଡ଼ ମାରିବା ଘଟଣା କଟକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ କଟକ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ସୂଚନା ଅନୁଯାୟୀ ଝାଡ଼ଖଣ୍ଡ ରାଜ୍ୟ ବହଡ଼ାଗଡ଼ା ଅଞ୍ଚଳର ନିହାର ରଞ୍ଜନ ସିଂ ବାରିପଦାର ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ ଉକ୍ତ ଉପଦେଷ୍ଟା ନିଶା ନିବାରଣ କେନ୍ଦ୍ରର ମାଲିକ ଶାନ୍ତନୁ କୁମାର ଦାସ ମାଡ଼ ମାରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ ଏନେଇ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା अंतवासी जणक गुरुतर अवस्था बारीपदा प्यमेडिकाल भरती होईले परमुहूर्तांटक को डाक्तरखा स्थाना करत चिकित्साधीन अवस्था मृत्यु घ परवर्ती खबर बारीपदा म्युनिसिपाल पौरपाळिका पक्ष वार्ड नंबर एक रूमिहीन मार्गठाने जमीपटा प्रदान सरकार पक्ष भूमिहीन मगा मिशन जर बर्तमान समजा जमी प्रमाणपत्र बा भूमिहीन जमीपटा प्रदान करा पौरपाळिका पक्ष कार्यधारा आरंभ होती ଏହି ଅବସରରେ ବାରିପଦା କାର୍ଯ୍ୟାଳୟଠାରେ ପୌରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ଉପସ୍ଥିତିରେ ଜଇଁପଟା ପ୍ରଦାନ କରାଯାଇଥିଲା ଏଥିରେ ୱାର୍ଡ଼ କାଉନ୍ସିଲର ସୁକେଶିନୀ ସେଠୀ ଓ ଜାଗା ମିଶନର କର୍ମଚାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର ଜଡ଼ାପାଳଠାରେ କୃଷକ ସମ୍ମିଳନୀରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ବିଶେଷର ଟୁଡ଼ୁ ବାରିପଦା ସଦର ଥାନା ଅନ୍ତର୍ଗତ ତଥା ସାମାକୁଣ୍ଡା ବ୍ଲକ ଅନ୍ତର୍ଗତ ବାଲିଡିଆ ଗ୍ରାମପଞ୍ଚାୟତ ଜଡ଼ାପାଳଠାରେ ବନଭୂମି କୃଷକ ଉତ୍ପାଦନ ସଂଗଠନ ତରଫରୁ ଆୟୋଜିତ କୃଷକ ସଭା ଅନୁଷ୍ଠିତ ଏହି ଅବସରରେ ସେଠାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କୁ ଯୋଗାଇ ଦେଇଥିବା ବିଭିନ୍ନ କିଷାନ ଯୋଜନା ବିଷୟରେ ଆଲୋଚନା କରିଥିଲେ ପରବର୍ତ୍ତୀ ଖବର ବଚସାକୁ କେନ୍ଦ୍ର କରି କଚେରୀ ମାର୍କେଟଠାରେ ଯୁବକଙ୍କୁ ମରଣାତ୍କ ଆକ୍ରମଣ ଟାଉନ୍ ଥାନାରେ ଲିଖିତ ଅଭିଯୋଗ ଅଭିଯୋଗ ଅନୁଯାୟୀ ବାରିପଦା ଟାଙ୍କିସାହି ଅଞ୍ଚଳର ରବୀନ କୁମାର ପାତ୍ର ନାମକ ଯୁବକ ତାଙ୍କ ବନ୍ଧୁ ସହିତ ମଙ୍ଗଳବାର ସନ୍ଧ୍ୟା ସମୟରେ କୌଣସି କାରଣ ପାଇଁ ମୁର୍ଗାବାଡ଼ି ଅଞ୍ଚଳର ନିହାର ରଞ୍ଜନ ଦାସ ତୁଳସୀଚରା ଅଞ୍ଚଳ ରଚିକାନ୍ତ ଦାସ ୱାର୍ଡ଼ ନମ୍ବର ସତର ଅଞ୍ଚଳର ରନି ୱାର୍ଡ଼ ନମ୍ବର ପନ୍ଦରର ସାବୁନ ସହିତ ବଚସା ହେବାରୁ ଅଭଦ୍ର ଭାଷାରେ ଗାଳିଗୁଲଜ ହୋଇଥିଲା ଏହାକୁ ନେଇ କିଛି ସମୟ ପରେ କଚେରୀ ମାର୍କେଟ ନିକଟରେ ଉକ୍ତ ଯୁବକମାନେ ରବୀନଙ୍କୁ ପାଇ ମରଣାନ୍ତକ ଆକ୍ରମଣ କରିଥିଲେ ତାକୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ଏହି ସମୟରେ ସେଠାରୁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ମରଣାସ୍ତ୍ରଟି ଅଣ୍ଟାରେ ବାଜିଥିବା ବେଳେ ରବୀନଙ୍କ ରକ୍ତସ୍ରାବ ହୋଇଥିଲା ସ୍ଥାନୀୟ ଲୋକମାନଙ୍କ ଉପସ୍ଥିତି ହେବାରୁ ଆକ୍ରମଣକାରୀମାନେ ସେଠାରୁ ଖସି ପଳାଇ ଯାଇଥିଲେ ଏହାକୁ ନେଇ ସେ ବାରିପଦା ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ କେସ୍ ନମ୍ବର ତିନିଶହ ତେପନ ବାଇ ତେଇଶରେ ଏକ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ କରୁଛି ପୋଲିସ ପରବର୍ତ୍ତୀ ଖବର ରାଇରମ୍ପୁର ଗଲି ଛକ ନିକଟରେ ଛିଡ଼ା ହୋଇଥିବା ଟ୍ରକ୍କୁ ଥାନାକୁ ଆଣିଲା ପୋଲିସ ଅପରାହ୍ନ ସମୟରେ ରାଇରମ୍ପୁର ସହର ମୁଖ୍ୟ ମାର୍ଗରେ ଛିଡ଼ା ହୋଇଥିବା ଟ୍ରକ୍ ଯୋଗୁଁ ମୁଖ୍ୟ ମାର୍ଗରେ ରାସ୍ତା ଜାମ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା ସୂଚନା ପରେ ରାଇରଙ୍ଗପୁର ଟାଉନ୍ ଥାନା ପୋଲିସ୍ ଛିଡ଼ା ହୋଇଥିବା ଟ୍ରକ୍କୁ ଥାନାକୁ ନେଇଯାଇଥିଲେ ଏବଂ ଅଧିକ ତଦନ୍ତ କରୁଥିବା ଜଣାଯାଇଛି ପରବର୍ତ୍ତୀ ଖବର ବେତନଟି ଅଠର ନମ୍ବର ଜାତୀୟ ରାଜପଥ କୈଳାଶ ଚନ୍ଦ୍ରପୁରଠାରେ ଭାରସାମ୍ୟ ହରାଇ ରାସ୍ତା ପାଶ୍ଚ ଜଙ୍ଗଲରେ ପଶିଗଲା କଣ୍ଟେନର୍ ହସ୍ତଗତ ସୂଚନା ମୁତାବକ ବେତନଟିରୁ ବାରିପଦା ଅଭିମୁଖେ ଯାଉଥିବା ଆର୍ଜେ ଥ୍ରୀ ଟୁ ଜି ସି ସେଭେନ୍ ଟୁ ଜିରୋ ଫାଇଭ୍ ନମ୍ବରବିଷ୍ଟ କଣ୍ଟେନର୍ ଉପରୁ ଚାଳକ ନିୟନ୍ତ୍ରଣ ହରାଇବାରୁ ଭାରସାମ୍ୟ ହରାଇ କଣ୍ଟେନର ଟ୍ରିକ୍ ରାସ୍ତା ପାର୍ଶ୍ୱସ୍ଥ ଜଙ୍ଗଲ ଭିତରେ ଧସାଇ ପଶିଯାଇଥିଲା ତେବେ ଏକ ଗଛରେ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଚାଳକ ଏବଂ ଖଲାସୀଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ ଖବର ପାଇ ବେତନଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି ପରବର୍ତ୍ତୀ ଖବର ବହଳଦା ପୋଖରିଆ ଗାଁର ଯୁବକ ଜାଲ ପ୍ରମାଣପତ୍ର ଦେଇଥିବା ଅଭିଯୋଗରେ ଗିରଫ ପୋଖରିଆ ଗାଁର ଯୁବକ ଜାଲ ପ୍ରମାଣପତ୍ର ଦେଇ ଯୋଗାଣ ସହାୟକ ଭାବେ ନିଯୁକ୍ତି ପାଇଥିଲେ ତିରିଙ୍ଗ ବିଡ଼ିଓଙ୍କ ଥାନାରେ ଲିଖିତ ହେଲା ପରେ ମଙ୍ଗଳବାର ଦିନ ତିରିଙ୍ଗ ଥାନା ପୋଲିସ ଜାଲପାତ ପ୍ରମାଣପତ୍ର ଦେଇଥିବା ଯୁବକଙ୍କୁ ତଦନ୍ତ ପରେ ଗିରଫ କରି କର୍ ଚାଣ କରିଥିବା ଜଣାଯାଇଛି ପରବର୍ତ୍ତୀ ଖବର ଡାଇରଙ୍ଗପୁର ପୁରୁଣା ପାଣି ଗାଁ ନିକଟରେ ଚରାବାଲି ବୋଝେଇ ଟ୍ରାକ୍ଟର ଜବତ ଅପରାହ୍ନ ସମୟରେ ପୁରୁଣା ପାଣି ଗାଁ ନିକଟରେ ଚରାବାଲି ବଝେଇ ଟ୍ରାକ୍ଟରକୁ ଜବତ କରିଥିଲା ଟାଉନ ଥାନା ପୋଲିସ ଏଥିସହିତ ଟ୍ରାକ୍ଟର ଚାଳକକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାଯାଇଛି ପରବର୍ତ୍ତୀ ଖବର ଶୁଳିଆପଦା ଶାଳୁଆହର ଅଞ୍ଚଳରେ ହାତୀ ଉପଦ୍ରବ ଶୁଳିଆପଦା ବ୍ଲକ ଅନ୍ତର୍ଗତ ଚୁହାଡ଼ ପଞ୍ଚାୟତ ଶାଳୁଆଢହର ଜଙ୍ଗଲ ସମେତ ଆଖପାଖ ଅଞ୍ଚଳରେ ହାତୀପଲଙ୍କର ଆତଙ୍କ ସୃଷ୍ଟି ହୋଇଛି ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ନଜର ରଖାଯାଇଥିବାର ଜଣାଯାଇଛି ରାତି ହୋଇଯାଇଥିବା କାରଣରୁ ହାତୀପୋଲରେ କେତୋଟି ହାତୀ ଅଛନ୍ତି ତାହା ଜଣାପଡ଼ିନାହିଁ କିନ୍ତୁ ଏହା ଝାଡ଼ଖଣ୍ଡି ହାତୀପଲ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ବାରିପଦା ସଦର ଆମଡୁବିଠାରେ ବନ ବିଭାଗ ପକ୍ଷରୁ ଗୃହପାଳିତ ପ୍ରାଣୀ ଟିକାକରଣ ଶିବିର ଅନୁଷ୍ଠିତ ସୂଚନା ଅନୁଯାୟୀ ବାରିପଦା ସଦର ଥାନା ଅନ୍ତର୍ଗତ ତଥା ସାମାକୁଣ୍ଡା ବ୍ଲକ ଅନ୍ତର୍ଗତ ଆମଡୁବିଠାରେ ବନ ବିଭାଗ ପକ୍ଷରୁ ଗୃହପାଳିତ ପ୍ରାଣୀ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏହି ଶିବିର ଦ୍ୱାରା ମାଗଣାରେ ସରକାରଙ୍କ ଦ୍ୱାରା ପ୍ରାଣୀ ଚିକିତ୍ସକମାନେ ଗୃହପାଳିତ ପ୍ରାଣୀମାନଙ୍କୁ ବିଭିନ୍ନ ପ୍ରକାର ଟିକାକରଣ କରିଥିଲେ ପରବର୍ତ୍ତୀ ଖବର ବାରିପଦା ସହରରେ ଛଅ ଗୋଟିଏ ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ବୈଧ କାଗଜପତ୍ର ନଥିବାରୁ ଗ୍ରହଣ କରାଗଲା କାର୍ଯ୍ୟାନୁଷ୍ଠାନ ଏହି ନିଶା ନିବାରଣ କେନ୍ଦ୍ର ଗୁଡ଼ିକ ହେଲା ୱାର୍ଡ଼ ନମ୍ବର ପନ୍ଦରରେ સમરપણ નિશા નવાણ કેન્દ્ર પરિવર્તન નિશા નવાણ કેન્દ્ર પશ્ચાતાપ નિશા অভিভাৱক মানুহ ডকাই হস্তন্তৰ কৰা বুলি এছ ডিপিঅ' প্ৰকাশ জেন ষ্টাফ কৰি ভিডিঅ'টি শেষ পৰ্যন্ত দেখি থাৰক অনেক ধন্যবাদ